ଚାଲିଛି ଏବେ ପଡିଗଲି ଆଉ ତୁ ଖର୍ଚ୍ଚ କର ମୋ ଜୁଇରେ ଧରିକି ଧର ସେ ସହ ହରମଜାଦାକୁ ହୁଁ ସିଧା ସ୍ୱର୍ଗକୁ ପଠେଇ ଦେଲି ଯାଏ ଧର ଭାଇ
ତତେ ମୁଁ ମାରିକି ନେଲ ଝିଅ ଏ କାନ୍ଦାଲ ତତେ ମୁଁ ଠିକ ଜାଗାରେ ପଞ୍ଚାୟତ ବୁଝିଲୁ କାନ୍ଦାଲ ଝିଅ ତତେ ମୁଁ ନାଗେଶ୍ୱର ଜମିଦାର ଘରେ ଦେଇଦେବି ବୁଝିଲୁ ତାଙ୍କ ଘରେ ପୁଅ ଝିଅ ନାହାନ୍ତି ବୋଲି କେତେ ଗୁଣିଗାରିଟି ହୋମ ଯଜ୍ଞ ଡାକ୍ତର ଔଷଧ ବି ଖାଇ ସାରିଲାଣି କିନ୍ତୁ ପୁଅ ଝିଅ ହଉ ନାହାନ୍ତି ସେ ଜମିଦାର ଘରେ ନେଇ ତତେ ପହଞ୍ଚାଇ ଦେଲେ ମତେ ବହୁତ ପଇସା ମିଳିବ ଆଉ ତୁ ମୋ ଟଙ୍କା ବଢିଲ ଗୁଦୁଲୁ ଗାଦୁଲୁ ଗୁଦୁଲୁ ବାଦୁଲୁ ତୁମକୁ ତୁ ମାଟା ଲାଲ ଗୁଲା ପିଛି କଞ୍ଚା ପଣ ଭୁସ୍କୁ ଭୁସାଟା ଲେଗରେ ଲେଗା ଗାଠି ଗେ ଜଲ୍ଦି ଭଗା ଗିନା ନାଗଡି ନାଗଡି ଗିନା ଏ ନାଗଡି ଗିନା ଏ ଯାଉଛି ସମୟ ସୁବିଧା ଦେଖି ଜମିଦାର ଘରେ ଦେଇଦେବି ଚାଲ ଝିଅ